ଜନ୍ମପୀଠ ବରପାଲିରେ କବି ଗଙ୍ଗାଧର ମେହେରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ବରପାଲି ଗଙ୍ଗାଧର ମେହେର କ୍ଲବ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଉଦ୍ଘାଟକ ଭାବରେ ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ଓ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ଓ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଝଙ୍କାର ପତ୍ରିକାର ସମ୍ପାଦକ ବାବାଜୀ ପଟ୍ଟନାୟକ ଓ ସମ୍ମାନିତ ବକ୍ତା ଭାବରେ ଡକ୍ଟର ସୁରେଶ ପଣ୍ଡା ଯୋଗ ଦେଇ ମେହେର ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରୀ ପ୍ରଦୀପ ହୋତା ଏହି ସାରସ୍ୱତ ସମାରୋହରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଡକ୍ଟର ମାନଭଞ୍ଜନ ପ୍ରଧାନଙ୍କୁ ହରିପ୍ରିୟା ସ୍ମାରକୀ ଗଙ୍ଗାଧର ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଜନ୍ମପୀଠ ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24। ପୀଠ ତିଆରି ହେବ ଦୁଇ ମାସ ତଳେ ଆମର ଜିଲ୍ଲାପାଳ ମଦା ତ୍ରିପାଠୀ ମଧ୍ୟ ଏବଂ ଆମେ ଦେଖିକି ଦେଖିଥିଲୁ କିନ୍ତୁ ଖୁବ ସୁନ୍ଦର ଭାବରେ ଗୋଟେ ପାର୍କ ଗୋଟେ ଗଙ୍ଗାଧରଙ୍କ ରଚନା ସେଠି ଲେଖା ହେବ ଏବଂ ସାଉଣ୍ଡ ଆଣ୍ଡ ମ୍ୟୁଜିକ୍ ରହିବ, ଗୋଟେ ସୁନ୍ଦର ଏମ୍ବିଏନ୍ସ କ୍ରିଏଟ୍ ହେବ ତା ପାଇଁ ଆମେ ପ୍ରୟାସ କରୁଛୁ। ଗଙ୍ଗାଧର ମେହେରଙ୍କ ଯେତେ ଯାହା ବି କଲେ ସେ କବିଙ୍କ ପ୍ରତି ହେଉଛି କମ୍ ହୋଇଯିବ। ଆଜି ବିଜେପୁରରେ ଗଙ୍ଗାଧର ମେହେର ଡିପ୍ଟିକେସନ୍ ପ୍ରୋଜେକ୍ଟ କରାହେଉଛି କି ଆମେ ଆଗାମୀ ଦିନରେ ଗଙ୍ଗାଧର ମେହେରଙ୍କ ନାଁରେ କମିଶନ ଷ୍ଟାମ୍ପ ପାଇଁ ଦାବି କରିବା ଅନେକ କଥା ଅଛି। ଗୋଟେ କଥା ମୁଁ କହିବି, ଗଙ୍ଗାଧର ସାହିତ୍ୟ ରିଟର୍ନାଲ ଭ୍ୟାଲ୍ୟୁ ଯେଉଁ ଡକ୍ଟର ମାୟାତ ମାନସିଂହ ଭାଷାରେ ଇଂରେଜ କବି ୱିଲିୟମ ୱାର୍ଡସ୍ ତୁଳନା କରିଛନ୍ତି, ବିଶେଷ କରି ମୁଁ ଯଦିଓ ସାହିତ୍ୟ ଛାତ୍ର ନୁହଁ ଇତିହାସ ରାଜନୀତି ବିଜ୍ଞାନ ଛାତ୍ର, ମୁଁ ଗଙ୍ଗାଧର ସାହିତ୍ୟରେ ମୁଁ ବିଶେଷ ଭାବେ ପ୍ରଭାବିତ ବା ବହୁତ ଭଲ ଲାଗେ ମୋତେ ତାଙ୍କ।